विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवे, गौरवाणी प्रचारिणे, निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद, श्री अद्वैत गदाधर श्रीवासादि गौर भक्त। हरे कृष्ण हरे कृष्ण, कृष्ण कृष्ण हरे हरे, हरे राम हरे राम, राम राम हरे हरे। ହରେ କୃଷ୍ଣ। ଅନେକ ଦିନ ତଳେ ମୋର ଜଣେ ବନ୍ଧୁ ଆସିଥିଲେ। ସେ ଆମର ବୁକ୍ ଟେବୁଲ୍ ଦେଖିକି ମୋତେ ପ୍ରଶ୍ନ କଲେ ଯେ ବାସ୍ତବିକ ରୂପରେ ଭଗବତ ଗୀତା କ'ଣ ଆଉ ଭାଗବତ କ'ଣ? ବିଶେଷ କରି ଲୋକମାନଙ୍କୁ ଅନେକ ସମୟରେ ଏଇ ଦୁବିଧା ଆସିଥାଏ ବା ସନ୍ଦେହ ଆସିଥାଏ। ବେଳେବେଳେ ସେମାନେ ଭାଗବତକୁ ଭଗବତ ଗୀତା ବୋଲି ଭାବି ଦିଅନ୍ତି ଏବଂ ଭାଗବତ ପୁରାଣ, ଭଗବତ ଗୀତା ଭିତରେ ଥିବା ପାର୍ଥକ୍ୟକୁ ସାଧାରଣତଃ ଲୋକମାନେ ଏତେ ପରିଚିତ ନଥାନ୍ତି। ତେବେ ସେ ଶ୍ରୀମଦ୍ ଭଗବତ ଗୀତା ଏକ ସଂକ୍ଷିପ୍ତ ଉପକ୍ରମ ଏଇଆ ଯେ ଏହା ଶ୍ରୀମଦ ଆମର ବ୍ୟାସଦେବଙ୍କ କୃତ ଶ୍ରୀ ମହାଭାରତର ଭୀଷ୍ମ ପର୍ବର ଏକ ଅଧ୍ୟାୟ ମାତ୍ର। କିନ୍ତୁ ଶ୍ରୀମଦ ଭାଗବତ ହେଉଛନ୍ତି ଏକ ମହାପୁରାଣ, ଆଉ ଯାହା ବ୍ୟାସଦେବ କୃତ ଏବଂ ଏହି ମହାପୁରାଣରେ ପ୍ରାୟ 10ଟି ବିଷୟ ଚର୍ଚ୍ଚା ହୋଇଥାଏ। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନಂ ପୋଷଣಂ ଉତ୍ତୟା ମନ୍ୱନ୍ତର ଈଶାଣୁ କଥା ନିରୋଧ ମୁକ୍ତିର ଆଶ୍ରୟ, ଏମିତି 10ଟି ବିଷୟବସ୍ତୁ ଅଛି, ଯେଉଁଟାକି ପ୍ରାଥମିକ ରଚନା ସଂରଚନା, ଯେମିତି ପୃଥିବୀ, ଜଳବାୟୁ, ଅଗ୍ନି, ଆକାଶର ସୃଷ୍ଟି ବିଷୟରେ। ତାପରେ ଦ୍ୱିତୀୟ ସଂରଚନା ବା ବୈକୃତ, ଯାହାକି ହେଉଛି ଜୀବଜଗତ, ଦେବାଦେବୀ ଇତ୍ୟାଦି ଏବଂ ସ୍ଥାନ ସ୍ଥାନ ଏମାନେ ସବୁ ନିବାସ ସ୍ଥାନ କେମିତି, ପ୍ଲାନେଟାରୀ ସିଷ୍ଟମ, ପୋଷଣ, ଏମାନଙ୍କର ଲାଳନ ପାଳନ, ଏମାନଙ୍କର ପ୍ରତିରକ୍ଷା, ଉତ୍ତୟା, ଆଚ୍ଛା, ସୃଷ୍ଟ ଜୀବଜଗତର ନାନା ପ୍ରକାର ପ୍ରବୃତ୍ତି, ଭଲ ପ୍ରବୃତ୍ତି, ଖରାପ ପ୍ରବୃତ୍ତି, ଉତ୍ତୟା। ତାପରେ ମନ୍ୱାନ୍ତର। ମନ୍ୱାନ୍ତର ମିନ୍ସ ପ୍ରତି ମନୁଙ୍କର ଅବତାର ବା ପ୍ରତି ମନୁରେ ବା ଯେଉଁ ଆମର ଦିବ୍ୟ ଯୁଗମାନଙ୍କର ଉପରେ ବା 14ଟି ମନୁକୁ ନେଇ ସୃଷ୍ଟି ବ୍ରହ୍ମାଣ୍ଡ, ବ୍ରହ୍ମାଙ୍କର ଜୀବନ କାଳ, ତା ଭିତରେ ମନୁଙ୍କର ଆବିର୍ଭାବ ମନ୍ୱାନ୍ତର। ଈଶ ଅଣୁ କଥା। ଈଶ ଅଣୁ କଥା କହିଲେ କ'ଣ? ବିଶେଷ କରି ଈଶ କହିଲେ ଭଗବାନ, ଅଣୁ କହିଲେ ବିଭୁ, ବିଭୁ କହିଲେ ଭଗବାନ, ଅଣୁ କହିଲେ ଜୀବ ବା ଭଗବାନ ତାଙ୍କର ଭକ୍ତଙ୍କ ସହିତ କରିଥିବା ନାନା ପ୍ରକାର ଆଦାନ ପ୍ରଦାନ ବା ଲୀଳାକୁ ସାଧାରଣତଃ ଈଶ ଅଣୁ କଥା କୁହାଯାଏ ବା ଭଗବାନଙ୍କର ନାନା ପ୍ରକାର ଆକ୍ଟିଭିଟି, କାର୍ଯ୍ୟକଳାପ, ଯେଉଁଟାକି ସେ ଏ ଜଗତ ସହିତ କରିଥାଏ, ଈଶ ଅଣୁ କଥା। ତାପରେ ନିରୋଧ। ନିରୋଧ, ନିରୋଧ କହିଲେ ପ୍ରଳୟ ବା ସଂହାର। ତାପରେ ମୁକ୍ତି, କିଭଳି ଜୀବକୁ ମୁକ୍ତି ମିଳିଥାଏ ବା ରାକ୍ଷସକୁ ମୁକ୍ତି ମିଳିଥାଏ, ମୁକ୍ତି। ତାପରେ ଆଶ୍ରୟ। ଆଶ୍ରୟ କିନ୍ତୁ ଭଗବାନ କିଭଳି ତାଙ୍କର ଅନୁଗାମୀମାନଙ୍କୁ ବା ଭକ୍ତମାନଙ୍କୁ ବା ଜୀବମାନଙ୍କୁ ଆଶ୍ରୟ ଦେଇଥାନ୍ତି ବା ପ୍ରୋଟେକ୍ସନ୍, ପ୍ରତିରକ୍ଷା ଦେଇଛନ୍ତି। ଏଇଭଳି 10ଟି ବିଷୟବସ୍ତୁକୁ ନେଇ ଯେଉଁ ପୁରାଣ ସୃଷ୍ଟି ହେଇଥାଏ, ତାକୁ ମହାପୁରାଣ କୁହାଯାଏ ଏବଂ ଶ୍ରୀମଦ୍ ଭାଗବତ ମଧ୍ୟ ଏକ ମହାପୁରାଣ, କାରଣ ବିଶେଷ କରି ଏଠାରେ 10ଟା ଯାକ ବିଷୟ ଚର୍ଚ୍ଚା ହେଇଛି। ତେଣୁକରି ଏହା ବିଶଦ 18,000 ଶ୍ଲୋକ ବିଶିଷ୍ଟ ଏବଂ ଏହା 12 ସ୍କନ୍ଧରେ ପରିବ୍ୟାପ୍ତ। ଏଠାରେ ବିଶେଷ କରି ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଆଉ ଭଗବାନ ଶ୍ରୀକୃଷ୍ଣ କିଭଳି ସମସ୍ତଙ୍କୁ ପ୍ରତିରକ୍ଷା ଦେଉଛନ୍ତି, ଶରଣ ଦେଉଛନ୍ତି, ତାହାର ଆମୂଳଚୂଳ ବର୍ଣ୍ଣନା ହେଇଛି। ଏହାକୁ ଶ୍ରୀମଦ ଭାଗବତ ପୁରାଣ କୁହାଯାଏ, ଯାହାକୁ ସାତତ୍ଵ ସଂହିତା ମଧ୍ୟ କୁହାଯାଏ ଏବଂ ବୈଷ୍ଣବ ସଂହିତା ମଧ୍ୟ କୁହାଯାଏ। ଏବଂ ଏଥିରେ ବିଶେଷ କରି ଆଶ୍ରୟ କୃତ୍ୟ ବା ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ଭକ୍ତ ପ୍ରତି ବା ଜୀବଜଗତ ପ୍ରତି କିଭଳି ଶରଣ ପ୍ରଦାନ କରୁଛନ୍ତି, ପ୍ରତିରକ୍ଷା, ତାହା ବର୍ଣ୍ଣନା କରାଯାଇଛି। କିନ୍ତୁ ଶ୍ରୀମଦ ଭଗବତ ଗୀତା ଏହା 700 ଶ୍ଲୋକ ବିଶିଷ୍ଟ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ପ୍ରତି ଦେଇଥିବା ଉପଦେଶ ବା ବାର୍ତ୍ତା ଅଟେ, ଯାହାଫଳରେ କର୍ତ୍ତବ୍ୟ ଆନମନା ହୋଇଥିବା ଅର୍ଜୁନକୁ ପୁଣି କର୍ତ୍ତବ୍ୟନିଷ୍ଠ ବା କର୍ମଠ କରାଇବାକୁ ଭଗବାନ କହିଥିଲେ। ଧନ୍ୟବାଦ। ହରେ କୃଷ୍ଣ।